ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କ ଚ୍ୟାନେଲ ଏଜୁକେସନାଲ ଗାଇଡ଼ାନ୍ସ ତରଫରୁ ଅନେକ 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 ସ୍ୱାଗତ। ଦେଖନ୍ତୁ, ଇଗ୍ନୋରେ ଯଦି ଆପଣ ବିଏଡ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଇଗ୍ନୋରେ ଲକ୍ଷ୍ୟ ବିଏଡ୍ କରିବା ପାଇଁ, ତେବେ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକି ନା ଇଗ୍ନୋର ଆପଣଙ୍କର ଜାନୁଆରୀ 2022ର ଆପଣଙ୍କର ଯେଉଁ ବିଏଡ୍ ଆଡ଼ମିସନ୍ ହେବ, ବ୍ୟାଚଲର୍ ଅଫ୍ ଏଜୁକେସନ୍ ବିଏଡ୍, ଓକେ, ଏବଂ ସେ ଆପଣଙ୍କର ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପେନ୍ ୟୁନିଭର୍ସିଟିରେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଡିଷ୍ଟାନ୍ସ ମୋଡ଼୍ରେ, ତେଣୁ ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଜାନୁଆରୀ 2022ର ବିଏଡ୍ ପାଇଁ ଏଣ୍ଟ୍ରାନ୍ସ, ଆପଣ ଯେଉଁ ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ଆପ୍ଲାଏ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି, ଏବଂ କମ୍ପ୍ଲିଟଲି ମୁଁ ଆଜିର ଭିଡ଼ିଓ ଡିସ୍କସନ୍ କରିବି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ କେବେ, ଆପଣଙ୍କର ଏଲିଜିବିଲିଟି କ'ଣ ଦରକାର, ଦ୍ୟାଟ୍ ମିନ୍ସ ଆପଣ ଅନଲାଇନ୍ ଯେଉଁ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିବା ପାଇଁ, ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ଏଲିଜିବିଲିଟି କ'ଣ ହୋଇଥିଲେ ଆପଣ ଅନଲାଇନ୍ ପାଇଁ ଆପ୍ଲାଏ କରିପାରିବେ କମ୍ପ୍ଲିଟଲି, ସେ ବିଷୟରେ କହିବି। ତାପରେ ବି ଆପଣଙ୍କର ଯେଉଁ ଇଗ୍ନୋ ଯେଉଁ ଅଛି, ସେ କୋର୍ସ କେତେ ବର୍ଷ ଆପଣ ବିଏଡ୍ କରିବେ, ଇଗ୍ନୋରେ ଯେଉଁ କେତେ ବର୍ଷ ଲାଗିବ, ଆପଣଙ୍କର କ'ଣ କ'ଣ ସେଥିରେ କୋର୍ସ ଅଛି, ସେ ବିଷୟରେ ବି ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। କେତେ ଟଙ୍କା ବି ଆପଣଙ୍କର ଲାଗିବ, ସେ ବିଷୟରେ ବି ଡିସ୍କସନ୍ କରିବା। ତାପରେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କର ଅନଲାଇନ୍ ଯେଉଁ ଆପ୍ଲାଏ କରିବେ ଏଣ୍ଟ୍ରାନ୍ସ ପାଇଁ, ସେ ଅନଲାଇନ୍ ଆପ୍ଲାଏ ଆପଣ କ'ଣ କ'ଣ କି କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର, କେମିତି କରିବେ, ସେ ବିଷୟରେ ମୁଁ କହିବି। ଓକେ, ତେଣୁ ସେଥିପାଇଁ କହୁଛି, ଫାର୍ଷ୍ଟ ଟାଇମ୍ ଆମେ ଦେଖୁଥିଲେ ଚ୍ୟାନେଲ ଏଜୁକେସନାଲ ଗାଇଡ଼ାନ୍ସକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିବାକୁ ଭୁଲିବେନି। ଓକେ, ତ ଦେଖନ୍ତୁ, ଇଗ୍ନୋରେ ଆପଣଙ୍କ ଯେଉଁ ବିଏଡ଼୍ ହେଉଛି, ପ୍ରଥମେ ମୁଁ କହିଦେଉଛି, ଦେଖନ୍ତୁ ସେ ହେଉଛି ଆପଣଙ୍କ, ତା ବିଷୟରେ ମୁଁ ଆପଣଙ୍କୁ ଫାର୍ଷ୍ଟ ଟିକେ କହିଦେଉଛି, ସେ ବିଏଡ଼୍ ଆପଣଙ୍କର ହେଉଛି 2 ବର୍ଷ, ମିନିମମ୍ 2 ବର୍ଷ ଏବଂ ମ୍ୟାକ୍ସିମମ୍ 5 ବର୍ଷ ଆପଣଙ୍କୁ ଲାଗିବ। ଓକେ, ତେବେ 2 ବର୍ଷ ଚାହିଁଲେ ବି ଆପଣ କମ୍ପ୍ଲିଟ୍ କରିପାରିବେ। ତାପରେ ଦେଖନ୍ତୁ, ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ହେଉଛି ଇଂଲିଶ ଆଣ୍ଡ ହିନ୍ଦୀ, ହିନ୍ଦୀ ଆସିବ ମିଡ଼ିୟମ୍ରେ, ଇଂଲିଶରେ ଦେଇପାରିବେ, ହିନ୍ଦୀରେ ବି ଦେଇପାରିବେ। ଓକେ, ତାପରେ ଦେଖନ୍ତୁ ଏଲିଜିବିଲିଟି କ'ଣ ଦରକାର, ଭଲ ଭାବରେ ଦେଖନ୍ତୁ ଏଲିଜିବିଲିଟି, ଆଟଲିଷ୍ଟ 50% ମାର୍କ୍ସ ଆଇଦର ଇନ୍ ବ୍ୟାଚଲର୍ସ ଡିଗ୍ରୀ ଅର୍ ଇନ୍ ଦ ମାଷ୍ଟର୍ ଡିଗ୍ରୀ ଇନ୍ ସାଇନ୍ସ, ସୋସିଆଲ ସାଇନ୍ସ, କମର୍ସ, ହ୍ୟୁମାନିଟି। ତାମାନେ ଆପଣଙ୍କର ଆଟଲିଷ୍ଟ 50% ମାର୍କ, 50% ମାର୍କ ଆପଣଙ୍କର ରହିଥିବା ଦରକାର। ବ୍ୟାଚଲର୍ସ ଡିଗ୍ରୀ ମାନେ ଆପଣଙ୍କର +3, ସେଇଟା ବ୍ୟାଚଲର୍ସ ଡିଗ୍ରୀ ଆପଣ ଅର୍ ମାଷ୍ଟର୍ ଡିଗ୍ରୀ ଯାହା ବି ହେଉ, ମାଷ୍ଟର୍ ଡିଗ୍ରୀ ବା ବ୍ୟାଚଲର୍ ଡିଗ୍ରୀ କରିଥାନ୍ତୁ, ସାଇନ୍ସରେ କରିଥାନ୍ତୁ, ସୋସିଆଲ ସାଇନ୍ସରେ କରିଥାନ୍ତୁ, କମର୍ସ ବି କରିଥାନ୍ତୁ, ହ୍ୟୁମାନିଟିଜ୍ ମାନେ ଆର୍ଟସରେ ବି କରିଥାନ୍ତୁ, ଯେଉଁଥିରେ କରିଥାନ୍ତୁ, ବ୍ୟାଚଲର୍ ହେଉ ମାଷ୍ଟର୍ ଡିଗ୍ରୀ, ଆପଣ 50% ଆଟଲିଷ୍ଟ ଦରକାର। ଓକେ, ବ୍ୟାଚଲର୍ସ ଇନ୍ ଯେଉଁମାନେ ଇଞ୍ଜିନିୟରିଂ ଅର୍ ଟେକ୍ନୋଲୋଜିରେ ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ୱିଥ୍ କିନ୍ତୁ ସ୍ପେଶାଲାଇଜେସନ୍ ଥିବା ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ, ୱିଥ୍ ସେମାନଙ୍କର 55% ମାର୍କ୍ସ ଦରକାର। ଓକେ, ସୋ ଦିସ୍ ଇଜ୍ ଦ ଏଇ କ୍ୱାଲିଫିକେସନ୍ ପରେ ଆଣ୍ଡ ମାନେ ତା ସହିତ ଆପଣଙ୍କର ଦେଖନ୍ତୁ କ'ଣ କ'ଣ ଦରକାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଟ୍ରେଣ୍ଡ ଇନ୍ ସର୍ଭିସ୍ ଟିଚର୍ସ ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ତାମାନେ ଆପଣ ଏଲିମେଣ୍ଟାରୀ ଏଜୁକେସନ୍ରେ ଯେଉଁମାନେ ସିଟି କରିକି ଏଲିମେଣ୍ଟାରୀ ଏଜୁକେସନ୍ରେ ମାନେ ଟ୍ରେଣ୍ଡ ଇନ୍ ସର୍ଭିସ୍ ଟିଚର୍ ହୋଇକି ଅଛନ୍ତି ପ୍ରାଇମେରୀ ସ୍କୁଲମାନଙ୍କରେ, ସେମାନେ ବି ସେ ତାର ବି ଏକ୍ସପିରିଏନ୍ସ ମାଗୁଛି, ଏଇଟା ଥିବା ଦରକାର। ଓକେ, ତାପରେ କ୍ୟାଣ୍ଡିଡେଟ୍ସ ହ୍ୟାଭ୍ କମ୍ପ୍ଲିଟେଡ୍ ଏ NCT ରିକଗ୍ନାଇଜ୍ ଟିଚର୍ସ ଏଜୁକେସନ୍ ପ୍ରୋଗ୍ରାମ୍ ଥ୍ରୁ ଫେସ୍ ଟୁ ଫେସ୍ ବୋର୍ଡ଼, ମାନେ ଦ୍ୟାଟ୍ ମିନ୍ସ ଗୋଟେ ଟିଚର୍ ଡାଇରେକ୍ଟ ମାନେ ଫେସ୍ ଟୁ ଫେସ୍ ମାନେ ଆପଣଙ୍କର ରେଗୁଲାର କୋର୍ସ କରିଥିବେ, NCT ଗୋଟେ ଟିଚର୍ ଏଜୁକେସନ୍ ପ୍ରୋଗ୍ରାମ୍ କରିଥିବା ଦରକାର। ରିଜର୍ଭେସନ୍ ଆଣ୍ଡ ରିଲାକ୍ସେସନ୍ ଅଫ୍ 5% ମାର୍କ୍ସ ଇନ୍ ମିନିମମ୍ ଏଲିଜିବିଲିଟି ୱିଲ୍ ବି ପ୍ରୋଭାଇଡେଡ୍ ଟୁ SC ST OBC ଅର୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ସ ଆଜ୍ ପର୍ ଦ ରୁଲ୍ ଅଫ୍ ଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତେଣୁ ଏହିସବୁ ବି ଇମ୍ପୋର୍ଟାଣ୍ଟ ଆପଣ ଥିଲେ ଆପଣ କ'ଣ ଆଉ ଦେଖନ୍ତୁ ବି ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ମାଷ୍ଟର୍ସ ଡିଗ୍ରୀ ଆୱାର୍ଡ଼ ୱିଦାଉଟ୍ ଏ ଫାଷ୍ଟ ଡିଗ୍ରୀ ଇଜ୍ ନଟ୍ ଆସେପ୍ଟେଡ୍ ଫର୍ ପର୍ପଜ୍ ଅଫ୍ ଆକାଡେମିକ୍ସ ଟୁ ଡଡ଼ିଜ୍ ଇନ୍ ଇଗ୍ନୋ। ସୋ ଦିସ୍ ଆର୍ ଦ ଏଲିଜିବିଲିଟି କଣ୍ଡିସନ୍, ଯେଉଁଦ୍ୱାରାକି ଆପଣ ଏଣ୍ଟ୍ରାନ୍ସ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଓକେ, ଦେନ୍ ଦେଖନ୍ତୁ ଆଡ଼ମିସନ୍ କିପରି ହେବ, ନା ଆଡ଼ମିସନ୍ ହେଲା ଆପଣ ଯେଉଁ ଏଣ୍ଟ୍ରାନ୍ସ ଦେବେ, ସେ ଏଣ୍ଟ୍ରାନ୍ସର ଯଦି ଆପଣଙ୍କୁ ଦ୍ୟାଟ୍ ମିନ୍ସ ଆପଣଙ୍କୁ ଏଣ୍ଟ୍ରାନ୍ସରେ ଆପଣ ମେରିଟ୍ ଲିଷ୍ଟରେ ଅଛନ୍ତି, ତେବେ ଆପଣଙ୍କୁ ସେଠିକି ଡାକିବେ। ଡାକିଲା ମାନେ ଆପଣ ଭେରିଫିକେସନ୍ରେ ଦ୍ୟାଟ୍ ମିନ୍ସ ଆପଣଙ୍କର ଅନଲାଇନ୍ ଏଣ୍ଟ୍ରାନ୍ସ ଫର୍ମକୁ ନେବେ, ଏବଂ ଯାହା ଯାହା ଓରିଜିନାଲ୍ ଡକ୍ୟୁମେଣ୍ଟସ୍ ଦେଇଥିବେ ସେ ଡକ୍ୟୁମେଣ୍ଟ ସବୁ ନେଇକି ଯିବାକୁ ପଡ଼ିବ। ଓକେ, ସୋ ଦିସ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଇ ଟାଇପ୍ର ଆପଣ ଆଡ଼ମିସନ୍ ହେବ। ତାପରେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆପଣଙ୍କର ପ୍ରୋଗ୍ରାମ୍ ଫି ଯେଉଁଟା କହିଥିଲା, ଦେଖ ଏଣ୍ଟାୟାର୍ ପ୍ରୋଗ୍ରାମ୍ ପାଇଁ 55,000 ମାନେ 55,000 ଟଙ୍କା ଲାଗିବ। ଓକେ, ସୋ ତାପରେ ପ୍ରୋଗ୍ରାମ୍ ଷ୍ଟ୍ରକ୍ଚର୍ ବି ଆପଣ ଦେଖିପାରିବେ, ଫାର୍ଷ୍ଟ ଇୟର୍ରେ ଆପଣଙ୍କର କ'ଣ କ'ଣ ସବୁ କୋର୍ସ ରହିଛି, କୋର୍ସ ଦେଖନ୍ତୁ 16 କ୍ରେଡ଼ିଟ୍ ଆସୁଛି, କଣ୍ଟେଣ୍ଟ ବେସ୍ଡ ମେଥଡ଼ୋଲୋଜି 8 କ୍ରେଡ଼ିଟ୍ ଆସୁଛି, ହ୍ୱାଟ୍ସଅପ୍ ୱାନ୍ ଯେଉଁ ଅଛି ଦେଖନ୍ତୁ 4 କ୍ରେଡ଼ିଟ୍ସ। ଓକେ, EPC 1 and 2 ଇଣ୍ଟର୍ନସିପ୍, ଏସବୁକୁ ଦେଖନ୍ତୁ କ'ଣ ସବୁ ଫାର୍ଷ୍ଟ ଇୟର୍ କୋର୍ସ ଅଛି, ସେକେଣ୍ଡ ଇୟର୍ ବି ଆପଣ ଦେଖିପାରିବେ କ'ଣ ସବୁ କୋର୍ସ ଅଛି, ଏବଂ ଟୋଟାଲ 72 କ୍ରେଡ଼ିଟ୍ ଆପଣଙ୍କୁ କ୍ଲିୟର୍ କରିବାକୁ ପଡ଼ିବ, କମ୍ପ୍ଲିଟ୍ କରିବାକୁ ପଡ଼ିବ ସକ୍ସେସନ୍ କରିବା ପାଇଁ ପ୍ରୋଗ୍ରାମ୍ରେ। ତାପରେ ବି ଆପଣଙ୍କ ଗୋଟେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ବି ଅଛି।
तो ये थिला आपनकर टोटल इग्नोर ऑफ बीएड कोर्स विषय रे डिटेल्स विषय रे एलिजिबिलिटी विषय रे जानले बर्तन चले तुम कहबी लास्ट डेट आपन जो एंट्रेंस रे पास कले ही आपन इग्नोर रे बीएड एडमिशन कर परिबे त से जो एंट्रेंस रो लास्ट डेट केबे अछि ऑनलाइन अप्लाई करया पे 2000 जनवरी इग्नो बीएड एंट्रेंस रो से विषय रे मु कहबी एवं केमिति आपन कोन कोन डॉक्यूमेंट दरकार से विषय भी कंप्लीटली डिस्कशन करबी। ओके तो देखो तो आपनकर जो बीएड एंट्रेंस एग्जाम अछि जनवरी 2022 इग्नो रे लास्ट डेट देखो तो आपनकर अछि दैट मींस एप्रिल 17 2022 एप्रिल 17 आपन लास्ट डेट अछि जानत बर्तन आपनकर कोन कोन डॉक्यूमेंट्स दरकार से विषय रे मु आपनको कंप्लीटली वीडियो रे आपनको कहि देबी। ओके तो बर्तन आपन भला भर देखंतु। ओके एठी दैट मींस आपनकर जनरल इंस्ट्रक्शन कोन रहू छि आपन भला भर देखंतु। प्रथम आपनको कोन करिया को पड़िबो दैट इज वेरी वेरी इंपोर्टेंट। एहु आपन को करिवो देखंतु दैट मींस आपनकर प्रथमे दैट मींस आपनकर तो कहिदेली एलिजिबिलिटी विषय रे तापर एटा देखंतु एंट्रेंस टेस्ट पे जो रजिस्ट्रेशन फी लगे आपंकर 1000 टंका तापर थरे पेड हला वो रिफंडेबल हबो नाही एटा से भल भाबे कहिदेई। तापर एटा देखंतु आपन जदि चाहुछत बीएड इन्फॉर्मेशन ब्रोशर 2022 रो डाउनलोड करया पई एटी आसी क्लिक करिक अपन डाउनलोड करि परिबे। ओके प्रथम आपन कोन करया को पड़िबो ना आपन को जदि नुवा अप्लाई करचोते तबे रजिस्टर योर सेल्फ रे आपन को फर्स्ट रजिस्टर करया को पड़िबो सेठी आपन को यूजर नेम एंड पासवर्ड आपन को क्रिएट सेठी करया को पड़िबो। दिस इज वेरी वेरी इंपोर्टेंट कारण यूजर नेम एंड पासवर्ड पाइ साइला परे तापर आपन लॉगिन करिवे तापर आपन। ओके त यूजर नेम एंड पासवर्ड पाए पे कोन कोन दरकार कंप्लीटली मु आपन को कहि देबी। देखो तो इटी आपन को गोटे इंपोर्टेंट पॉइंट आछि जे योर यूजर नेम पासवर्ड इज वेरी इंपोर्टेंट कारण लॉगिन करया पे आवश्यक एवं सेतरे देखंतु आपन को कोन कोन आउट दुकान स्कैन फोटोग्राफ जोटा कि लेस दैन 100 KB दरकार स्कैन सिग्नेचर भी लेस दैन 50 KB आवश्यक होता है। ओके आप्लिकेसन फी जो 1000 टंका देते क्रेडिट कार्ड हो डेबिट कार्ड नेट बैंकिंग द्वारा आप दे पारे। सो दिस ये आप बहुत बहुत इंपोर्टेंट कथर इंपोर्टेंट कथा देखो फर्म फिलिंग जो स्टेप्स रोचे से विषय में आपको गोटे कही दूसरी देखते प्रथम आप यूजर नेम पासवर्ड पाईगला आपको लगइन करा पड़ो तापर आप स्कैन फोटोग्राफ सिग्नेचर यह सब फिलअप कराइक पड़ो जो बहुत इंपोर्टेंट तापर आप पेमेंट देवा पड़ो। सो ठीक अच्छे बर्तमान देखो आप प्रथम देखो नेक्स्ट वीडियो मुझे नहीं आसवि कौन ना दैट मीनस आपंकर ये भी गोटे कथा देखो जो रजिस्टर योर सेल्फ मैंने रजिस्टर करने कौन कौन डॉक्यूमेंट्स भी सीट मागुच्छे भल भाव देखी नि नेम ऑफ द एप्लिकेंट फादर्स नेम डेट ऑफ बर्थ। ओके आपंकर ईमेल मोबाइल नंबर यूजर नेम ये बहुत इंपोर्टेंट। ओके जोटा कि मैंने आपंकर लॉगिन करने आप पासवर्ड दरकार यूजर नेम क्रिएट करने तो देखो तो आपड़ किपर ऑनलाइन अप्लाई करेंगे भी एंट्रेंस पे मुझे से वीडियो नहीं आसवि स्टेप बाय स्टेप वीडियो आपको देखेबी से कुछ आप फर्स्ट टाइम देखुं चैनल एजुकेशनल गाइडेंस को निश्चित रूप से सब्सक्राइब कर आमको सपोर्ट करा आपड़ भूलिए। ओके तो ये आज वीडियो वीडियो को निश्चित रूप लाइक करूँ कमेंट सेक्शन में कहतु आमको आप कौन आम वीडियो नहीं आसो आप। ओके सो बा।